ରେସିପି କରିବି ବୋଲି ଭାବୁଛି। ଆଉ ମୁଁ କେମିତି କେଉଁ ପ୍ରୋସେସରେ ଚାଉଳ ପାମ୍ପଡ଼ ବନାଉଛି ଆପଣମାନେ ଆଗକୁ ଯାଇକି ଦେଖିବେ। ଆଉ ଯଦି ଆପଣମାନଙ୍କୁ ସେ ପାମ୍ପଡ଼ ବନେଇବାର ପ୍ରୋସେସଟା ଭଲ ଲାଗେ ତାହେଲେ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଶା କରେ। ଚାଲନ୍ତୁ ଦେଖିବା ମୁଁ କେମିତି କେଉଁ ପ୍ରୋସେସରେ ଚାଉଳ ପାମ୍ପଡ଼ ବନାଉଛି ଆସନ୍ତୁ। ମା, ହଁ ବାପା, ସବୁ ତ ତମେ ରେଡି କରିସାରିଲଣି? ସବୁ ରେଡି ହେଇସାରିଛି, ଚାଲେ ପ୍ରୋସେସ ଆରମ୍ଭ କରିବା। ଆସନ୍ତୁ କେମିତି ମୁଁ ବନଉଛି ବହୁତ ସହଜରେ ଆପଣମାନେ ଚାଉଳ ପାମ୍ପଡ଼ ଘରେ ବନେଇ ପାରିବେ। ଆଉ ଖରାର ବି ଦରକାର ନାହିଁ, ଘର ଭିତରେ ତାକୁ ଶୁଖେଇବେ ଫ୍ୟାନ୍ ତଳେ। ବହୁତ ଇଜି ବନେଇବା, ଏତେ ଇଜି। ଦେଖନ୍ତୁ ମୁଁ ସେଥିରେ ଏଇଥିରେ ଦେଖନ୍ତୁ ଆପଣ କ'ଣ କରିବେ, ଯେତିକି ବି ଚାଉଳ ଆପଣ ପାମ୍ପଡ଼ ବନେଇବା ଲାଗି ଚାହିଁବେ ତାକୁ ମିନିମମ୍ ମାନେ 24 ରୁ 48 ଘଣ୍ଟା ବତୁରେଇ ଦେବେ ତାକୁ। ମୁଁ ଏଥିରେ 2 ଗିନା ଚାଉଳ ନେଇଛି, ଏଇ ଗିନାରଟାରେ ମୁଁ ନେଇଛି 2 ଗିନା ଚାଉଳ। ଆଉ ତାକୁ ମୁଁ କ'ଣ କରିଛି, ମୁଁ ତାକୁ 24 ରୁ 36 ଘଣ୍ଟା ହେଲା ମୁଁ ତାକୁ ବତୁରେଇ ଦେଇଛି। ଯେତେ ଅଧିକା ସମୟ ବତୁରିବ ଆପଣଙ୍କ ପାମ୍ପଡ଼ଟା ସେତେ ମାନେ ସଫ୍ଟ ହେବ ଆଉ କ୍ରିସ୍ପି ବି ହେବ। ସେଥିପାଇଁ ଯେତେ ଅଧିକା ସମୟ ଚାହିଁବେ ସେତେ ଅଧିକା ସମୟ ତାକୁ ବତୁରେଇକି ରଖିବାକୁ ଚେଷ୍ଟା କରିବେ। ଆଉ ମୁଁ ବି ତାକୁ କ'ଣ କରିଛି ମାନେ 36 ଘଣ୍ଟା ହେଲା ମୁଁ ତାକୁ ବତୁରେଇଛି। କାଲି ସକାଳରୁ ମୁଁ 2 ଗିନା ଚାଉଳକୁ ବତୁରେଇକି ରଖିଦେଇଥିଲି ଆଉ ଏବେ ମୁଁ ତାକୁ ବନେଇବି ପାମ୍ପଡ଼। ଚାଲନ୍ତୁ ବନେଇବା। ଯେତେବେଳେ ଆପଣ ଚାଉଳକୁ 1 ରୁ 2 ଦିନ ବତୁରେଇବେ, ଏବେ ତ ଖରାଦିନ, ତାକୁ କ'ଣ କରିବେ ପାଣିଟାକୁ ବଦଳଉଥିବେ। ପ୍ରତି 6 ଘଣ୍ଟା 8 ଘଣ୍ଟାରେ ପାଣିଟାକୁ ଚେଞ୍ଜ କରିଦେବେ। ପାଣି ଚେଞ୍ଜ କରି ସେ ଯେଉଁ ଆଗ ପାଣିଟାକୁ ଢାଳିଦେବେ ପୁଣି ଅଲଗା ପାଣି ପୁରେଇଦେବେ। ସେମିତି କରିକିନା ତାକୁ 24 ରୁ 48 ଘଣ୍ଟା ତାକୁ ବତୁରେଇକି ରଖିଦେବେ। ଆଉ ତାକୁ ମୁଁ ଦେଖନ୍ତୁ ଧୋଇ ଧୋଇକି ତାକୁ ମୁଁ ରଖିଛି, ସେ କେମିତି ପୁରା ମାନେ ମାନେ ଫର୍ମେଟ୍ ବି ହେଇଛି ଆଉ କେମିତି ଦେଖନ୍ତୁ ହାତରେ ପୁରା ଏଟା ଭାଙ୍ଗି ଯାଉଛି। ଯେତେ ଅଧିକା ଭିଜିକି ରହିବ ସେତେ ଭଲ ହେବ ଆପଣଙ୍କର ପାମ୍ପଡ଼, ସେଥିଲାଗି ତାକୁ ବେଶୀ ସମୟ ଭିଜେଇବାକୁ ଚେଷ୍ଟା କରିବେ ହେଲା। ସେଥିଲାଗି ଆମେ କ'ଣ କରିବା, 1 ଗିନା ଚାଉଳକୁ ଆମେ ବାଟିଲା ବେଳେ ମାନେ ଯେଉଁ ଚାଉଳ ବାଟିବା ସେତିକି ବେଳେ ଆମେ 1 ଗିନା ହିଁ ପାଣି ଦେବା। ଯଦି 1 ଥରରେ ହେଇପାରୁଛି ତ ଠିକ୍ କଥା, ନହେଲେ 2 ଥରରେ ଆମେ ତାକୁ ବାଟିବା। ଦେଖନ୍ତୁ ଆଉ ଅଧା ଯେଉଁ ଥିଲା ଆଉ 1 ଗିନା ଚାଉଳ, ସେ 1 ଗିନା ବାଟିବା ଲାଗି ମୁଁ ଆଉ ଯେଉଁ 1/2 ଗିନା ପାଣି ଥିଲା ମୁଁ ସେ 1/2 ଗିନା ପାଣି ଦେଇଦେଲି। ଟୋଟାଲ 2 ଗିନା ଚାଉଳ ମୋତେ ବାଟିବା ଲାଗି ବତୁରା ଚାଉଳକୁ ମୋତେ 1 ଗିନା ହିଁ ପାଣି ଲାଗିଛି। ତାପରେ ଆମେ ତାର ଦେଖିବା କେମିତି କେତେ ମୋଟା ରହିବାର ଅଛି କେତେ ପତଳା ରହିବାର ଅଛି, ଆମେ ସେଇ ହିସାବରେ ଆଉ ଯାହା ପାଣି ଦେବା। ଦେଖନ୍ତୁ ପୁରା ପ୍ଲେନ୍ ହେଇଛି ଆମର ପିଠଉଟା, ମାନେ ଟିକେ ବି ଦାନା ନାହିଁ। ଦେଖନ୍ତୁ ଆମେ 2 ଗିନା ଚାଉଳ ପାଇଁ 1 ଗିନା ପାଣିରେ ହିଁ ବାଟିଛନ୍ତି, ଆଉ 1 ଗିନା ପାଣି ମୁଁ ସେ ଜାର୍କୁ ଧୋଇକି ଇଏ କରିଦେଉଛି, ଆମକୁ ଦେଖିବା କେତେ ପାଣି ଲାଗୁଛି। ଆଉ ମୁଁ ଏଥିରେ 1/2 ଗିନା ପାଣି ମିଶେଇବି, ଧୀରେ ଧୀରେ କରିକି ମିଶେଇବେ, ଦେଖିବେ କେତିକି ତାର ଇଏ ଲାଗୁଛି।
ଅଟାଟା ପରଫେକ୍ଟ ହେଇଛି ବୋଲି କେମିତି ଜାଣିବେ? ଏମିତି କରିକିନା କଲେ ଏପଟେ ଦେଖନ୍ତୁ ଦୁଇଟା ଯାକ ଲାଇନ୍ ମିଶୁନି, ଦେଖନ୍ତୁ ଗୋଟେ ଲାଇନ୍ ମୁଁ ଡ୍ର କଲି, ସେ ଲାଇନ୍ଟା ଦୁଇଟା ଲାଇନ୍ ଜାଗାରେ ମିଶୁନି, ସେତିକି ହିଁ ଆପଣଙ୍କୁ ମାନେ ପତଳା ରଖିବାର ଅଛି ବେଟର୍ଟା। ଆଉ ଅଧା ଗିନା ମୁଁ ଏଥିରେ ଦେଉଛି, ଦେଖିବା କେତିକି ଲାଗୁଛି, ତାପରେ ମୁଁ ଦେଖେଇବି ଦି ଗିନା ପାଣିରୁ ମୋତେ କେତେ ଲାଗିଲା ଆଉ କେତେ ମୋତେ ବଳିଗଲା ମୁଁ ଦେଖେଇଦେବି। ଗୋଟେ ଲାଇନ୍ ଡ୍ର କଲେ ସେ ଲାଇନ୍ ମିଶିବାର ନାହିଁ, ସେତିକି ପତଳା ଆମର ହେବାର ଅଛି। ଏବେ ମୋତେ ଦେଖନ୍ତୁ ଏତିକି ପାଣି ମୋତେ ବଞ୍ଚିଗଲା, ମାନେ ଆମକୁ ଦେଢ଼ ଗିନା ପାଣି ଲାଗିଛି। ବାଟିବା ଆଉ ଗୋଳେଇବା ଦୁଇଟା ଯାକ ପାଇଁ ଦେଢ଼ ଗିନା ପାଣି ଲାଗିଲା। ଦୁଇ ଗିନା ଚାଉଳରେ ଦେଢ଼ ଗିନା ପାଣି ଆପଣ ବାଟିଲା ବେଳେ ଗୋଟେ ଗିନା ୟୁଜ୍ କରିବେ, ଆଉ ଅଧା ଗିନା ପାଣି ଦୁଇଟା ଯାକରେ ମିଶେଇକି ଦେଇଦେବେ। ଆମେ ଏବେ ଦୁଇ ପ୍ରକାର ପାମ୍ପଡ଼ ବନେଇବା, ଯେଉଁଟାକି ଗୋଟେ ମସଲା ପାମ୍ପଡ଼ ଆଉ ଗୋଟେ ସାଧା ପାମ୍ପଡ଼। ଦେଖନ୍ତୁ ଲୁଣ ସବୁବେଳେ ପାମ୍ପଡ଼ରେ କମ୍ ହିଁ ଦେବେ। ଏଥିରେ ମୋତେ ମାନେ ମୁଁ ବଡ଼ ଚାମଚ ନେଇଛି, ସେ ବଡ଼ ଚାମଚରେ ମୁଁ ଅଧା ଚାମଚ ହିଁ ମାନେ ଅଧା ଚାମଚରୁ ଟିକିଏ ଅଧିକା ଲୁଣ ହିଁ ଦେଉଛି। ଛୋଟ ଚାମଚ ହେଇଥିଲେ ଗୋଟେ ଚାମଚ ହିଁ ଲାଗିବ, ଗୋଟେ ଗିନା ପାଇଁ ଗୋଟେ ଚାମଚ ସଫିସିଏଣ୍ଟ ପାମ୍ପଡ଼ ପାଇଁ। ସେଇଭଳିଆ ଆମେ ଏଠି ବି ସେମିତି ଦେଇଦେବା, ପୁରା ଭରିକି ମୁଁ ଗୋଟେ ଗିନା ଦେଉ ଗୋଟେ ଚାମଚ ଦେଉନି। ଦେଖୁଛନ୍ତି ଏଇଟା ବହୁତ ବଡ଼ ଚାମଚଟା, ମୁଁ ଅଧା ମାନେ ଚାମଚ ଏଇଥିରେ ଦେଇଛି। ଛୋଟ ଟେବୁଲ ସ୍ପୁନ୍ ଯେଉଁଟା ହେବ ସେଇଥିରେ ଆପଣ ଗୋଟେ ଚାମଚ ହିଁ ଦେବେ, ସେଇଟା ହିଁ ପରଫେକ୍ଟ ତା ପାଇଁ। ଭଲକି ଟିକେ ଫେଣ୍ଟି ଦେବେ ଦୁଇଟା ଯାକକୁ। ତାପରେ ଦେଖନ୍ତୁ ମୁଁ ଏଥିରେ କ'ଣ କରିବି, ଏଇଟା ସାଧା ପାମ୍ପଡ଼ ଯେଉଁଟା ବନେଇବି ମୁଁ ସେଥିରେ ମାନେ ଗୋଟେ ଚାମଚ ଦେବି, ସେଥିରେ ମୁଁ ଗୋଟେ ଚାମଚରୁ ଦୁଇ ଚାମଚ ଦେଉଛି ରାଶି, ଖାଲି ରାଶି ଆଉ ଟିକେ ଜିରା, ସେତିକି ହିଁ ଆମେ ଦେବା ଯେଉଁଟାକି ସାଧା ପାମ୍ପଡ଼ କରୁଛନ୍ତି। ଆଉ ବେଶୀ କିଛି ଜିନିଷ ଆମେ ସେଥିରେ ୟୁଜ୍ କରିବାନି, ଏଇଟା ସାଧା ପାମ୍ପଡ଼ଟା ଯେଉଁଟା ସେଥିପାଇଁ। ତାପରେ ଦେଖନ୍ତୁ ଆଉ ଯେଉଁ ଆମେ ମସଲା ପାମ୍ପଡ଼ ବନେଇବା ସେଥିରେ ଦୁଇ ଚାମଚ ଦେବା ରାଶି, ଗୋଟେ ଚାମଚ ଦେବା ଜିରା। ଆଉ ଦେଖନ୍ତୁ ମୁଁ ଟିକେ ଏଠି ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଟିକେ ଜୁଆଣି ଆଉ ଚିଲି ଫ୍ଲେକ୍ସ ଟିକେ ସେତିକି ପକେଇଦେବା, ଅଳ୍ପ ଅଳ୍ପ ଆପଣଙ୍କର ପସନ୍ଦ ଅନୁସାରେ ଏ ମସଲା ଆପଣ ଦେଇପାରିବେ ସେଥିରେ। ଆଉ ତାପରେ ଦେଖନ୍ତୁ ଟିକେ ଧଣିଆ ପତ୍ର ମୁଁ ରଖିଛି, ଯେଉଁଟାକି କାଟିକି ଛୋଟ ଛୋଟ କରିକି ଆମେ ସେଇଥିରେ ଦେଇଦେବା। ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହୁଏ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସରେ ଯିବା, ସେପଟେ ପାଣି ତ ବସେଇ ଦେଇଛି। ଦେଖନ୍ତୁ
ଏପଟରେ ଯୋଉଟାରେ ମୁଁ ଠିପିରେ ବନେଇବି ସେଇଟାରେ କ'ଣ କରିଛି, ଏମିତି ମୋ ପାଖରେ ଜାଲି ଥିଲା, ମୁଁ ଜାଲି ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଏମିତି ବଡ଼ ଜାଲି ବି ଥିବ, ଏମିତି ବଡ଼ ଡିସ୍ରେ ଦେଖେଇବା ମାନେ କରିବା ଲାଗି, ତାହେଲେ ଆପଣମାନେ ଏମିତି ଜାଲି ବି ଦେଇପାରିବେ, କିନ୍ତୁ ଏତେ ବଡ଼ ଜାଲି ତ ସମ୍ଭବ ନୁହେଁ। ସେଥିଲାଗି ଦେଖନ୍ତୁ କ'ଣ କରିବେ, ଏମିତି ଗୋଟେ କପଡ଼ା ନେଇଯିବେ, ହ୍ୱାଇଟ୍ର ଧଳା କପଡ଼ା, ଆଉ ତାକୁ କ'ଣ କରିବେ ଏମିତି କରିକି ବାନ୍ଧିଦେବେ ସେଥିରେ। ଦେଖନ୍ତୁ ଏମିତି କରିକି ଆମେ ବାନ୍ଧିଦେବା। ଦେଖନ୍ତୁ ଏମିତି କରିକି ତାକୁ ଟାଇଟ୍ କରିକି ଧରିକି କପଡ଼ାଟାକୁ ଆମକୁ ବାନ୍ଧିବାକୁ ପଡ଼ିବ, କାହିଁକିନା ତାରି ଉପରେ ହିଁ ଆମକୁ ରଖିବାକୁ ପଡ଼ିବ। ଯେଉଁ ଆମେ ପାମ୍ପଡ଼ ବନେଇବା ସେଇଟାକୁ ଆମକୁ ତାରି ଉପରେ ହିଁ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏମିତିକିନା ପୁରା ଟାଇଟ୍ କରିକିନା କରିସାରିଲା ପରେ ଏ ଯେତିକି ତଳକୁ ବାହାରିଥିବ ଆମେ ତାକୁ ବି ତ ସିକ୍ୟୁର କରିବାର ଅଛି, ନହେଲେ ତ ନିଆଁରେ ଲାଗିଯିବ ନା। ସେଥିଲାଗି ତାକୁ ଆମେ ଏମିତି କରିକି ତାକୁ ବାନ୍ଧିଦେବା, ବାନ୍ଧି ଦେଇକି ତାକୁ ଏମିତି ଆଡ଼ଜଷ୍ଟ କରିଦେବା ତାରି ଭିତରେ। ତାପରେ ଆମେ ତାକୁ ଗ୍ୟାସ୍ ଉପରେ ବସେଇଦେବା। ଦେଖନ୍ତୁ ମା ଏଇଭଳିଆ କରିଦେଇକି ସେ ଦେଟାଙ୍କୁ ପାଣିଟାକୁ ଘୋଡ଼ାଇ ଦେଇଛନ୍ତି, ପାଣି ଭଲକି ଫୁଟିଲା ପର୍ଯ୍ୟନ୍ତ ଆମେ ଏ ଭିତରେ ପ୍ରିପେୟାର କରିଦେବା ବ୍ୟାଟର ଗୁଡ଼ାକ। ଦେଖନ୍ତୁ ପାଣି ଟିକେ ମୋତେ ସେଥିରେ କମ୍ ଲାଗିଲା, ଯଦି କମ୍ ଲାଗିବ ତାହେଲେ ପାମ୍ପଡ଼ ଫାଟିଯିବ, ତ ସେଥିଲାଗି ଯେଉଁ ଅଧାଗିନା ପାଣି ଆମର ଆଉ ବାକି ଥିଲା ଆମେ ସେଇ ଅଧାଗିନା ପାଣି ଆମେ ଦୁଇଟା ଯାକରେ ପୁଣି ବାଟ କରିକି ଆମେ ଦେଇଦେବା। ପାଣି କମ୍ ଯଦି ହେବ ତାହେଲେ ଫାଟିବ ପାମ୍ପଡ଼, ସେଥିଲାଗି ସେସବୁ ଟିକେ ଲକ୍ଷ୍ୟ ରଖିବେ। ତାମାନେ ପୁରା ଦି ଗିନା ଚାଉଳରେ ଦି ଗିନା ପାଣି ଆମକୁ ଗୋଟେ ଗିନା ବାଟିବାକୁ ପଡ଼ିବ, ଆଉ ଗୋଟିଏ ଗିନା ପୁରା ଲାଗିବ ଆମକୁ ପାଣି, ଦି ଗିନା ପାଣି ହିଁ ପୁରା ଠିକ୍। ମୁଁ ଭାବିଲି ଟିକେ ବେଶୀ ହେଇଯିବ ତ ସେଥିଲାଗି ମୁଁ ଦେଇନଥିଲି। ଦେଖନ୍ତୁ ଟିକେ ଟିକେ ତେଲ ଆମେ ସେଇ ପ୍ଲେଟ୍ ଗୁଡ଼ାକରେ ପକେଇଦେବା, ଆଉ ତାକୁ ହାତରେ ଏମିତି କରିକି ଘଷିଦେବା। ପ୍ରଥମ ଥର ହିଁ ଟିକେ ତେଲ ଦେଇକି ଘଷିଦେଲେ ପୁରା 5-6 ଥର ବି ଆପଣ ଏଇଥିରେ ବାହାର କରିପାରିବେ। ତେଲ ଘଷି ଦେଇକି ତାକୁ ଆମେ ଛାଡ଼ିଦେବା। ଏଥିରେ ବି ତେଲ ଲଗେଇବା ମା? ହଁ, ସବୁଥିରେ ଏମିତି ସେଇ ତେଲ ହାତକୁ ଟିକେ ଟିକେ ଘଷିଦେଲେ ହିଁ ହେଇଯିବ। ଏମିତି କରିକି ତେଲ ଘଷି ଦେଇକି ତାକୁ ଛାଡ଼ିଦେବା। ଦେଖନ୍ତୁ ତେଲ ଲଗେଇ ସାରିଲା ପରେ ମୁଁ ତାକୁ କ'ଣ କରିବି, ଟିକେ ଓଦା କପଡ଼ାରେ ପୋଛିଦେବି, କାହିଁକି ନା ସେ ଯେଉଁ ତେଲଟା ଯଦି ଲାଗିକି ରହିବ ପାମ୍ପଡ଼ ଆପଣ ବେଶୀ ଦିନ ଷ୍ଟୋର୍ କଲେ ସ୍ମେଲ୍ ଆସିବ ସେଥିରେ। ସେଥିଲାଗି ଆମେ କ'ଣ କରିବା, ତେଲ ଘଷି ସାରିଲା ପରେ ଏମିତି ଗୋଟେ ଓଦା କପଡ଼ା ନେଇକି ଆମେ ତାକୁ କ'ଣ କରିବା, ପୋଛିଦେବା। ପ୍ଲାଷ୍ଟିକ କ୍ୟାପ୍ ଗୁଡ଼ାକ ନେଇଥିବା ସେଥିରେ ବି ଆମେ କ'ଣ କରିବା, ଟିକେ ଟିକେ ତେଲ ଦେଇକି ତାକୁ ଘଷିକି ଏମିତି ପୋଛିକି ରଖିଦେବା। ତେଲ ବେଶୀ ଦରକାର ନାହିଁ, ଟିକେ ହିଁ ଦେବେ, ଆଉ ପାଣି କପଡ଼ାରେ ତାକୁ ପୋଛିଦେବେ। ପୋଛିଦେଲେ କ'ଣ ହେବ, ତା ଦେହରେ ଆଉ ତେଲ ଲାଗିକି ରହିବନି, ବର୍ଷ ସାରା ଆପଣ ପାମ୍ପଡ଼ ରଖିଲେ ସେ ପାମ୍ପଡ଼ଟା ଗନ୍ଧ ହେବନି, କେମିତି ଗୋଟେ ରହଣିଆ ସ୍ମେଲ୍ ହୁଏନି ରହିଗଲେ, ସେମିତି ହେବନି। ଏବେ ଦେଖନ୍ତୁ ତାକୁ କ'ଣ କରିବା, ଆମେ ଯେହେତୁ ଏଇଟା ମୁଁ ବହୁତ ବଡ଼ ପାମ୍ପଡ଼ ବନାଉଛି ସେଥିରେ କ'ଣ କରିବି, 2 ଚାମଚ ମୁଁ ଦେବି ବେଟର ଭରିକି, 2 ଚାମଚ ବେଟର ଦେଇକି ତାକୁ ଏମିତି କରିକି ନା ମୁଁ ତାକୁ ସ୍ପ୍ରେଡ଼ କରିଦେବି। ସବୁ 1.5 ଚାମଚ ଦେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଆମର ତ ରେଡ଼ି ହେଇଗଲାଣି, ଏବେ କାଢ଼ିଦେବା।
ଗୋଟେ ଗୋଟେ କରିବାର ଲାଗି ମୋତେ 2 ମିନିଟ୍ ହିଁ ଲାଗିବନି ବି, ହେଲା ଗୋଟେ ଗୋଟେ 2 ମିନିଟ୍ ଲାଗିବ। ଆପଣ ଆଉ ଗୋଟେ ରେଡ଼ି କରିକି ରଖିଥିବେ, ପୁଣି ତା ଉପରେ ସେମିତି ବସେଇଦେବେ, ସେ ତାର ହେଉଥିବ, ଆପଣ ଆଉ ଗୋଟେ ରେଡ଼ି କରିଦେବେ, ବହୁତ ଇଜି। ମାସେ କପ୍ ଗୁଡ଼ାରେ ବି ଦେଖେଇ ଦିଅ ନା, ଛୋଟ ଛୋଟ ଠିପିରେ କେମିତି କରିବା। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଛୁରୀରେ ଟିକେ ତେଲ ଲଗେଇଦେବେ, ଆଉ ଏମିତି ତାର ସାଇଡ଼ ଟିକେ ଖାଲି ବାହାର କରିଦେବେ। ତାପରେ ଧୀରେ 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 କରିକି ତାକୁ ଦି ସାଇଡ଼ରୁ ଏମିତି ଧରିବେ, ଆଉ ଧୀରେ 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 କରିକି ତାକୁ ଉଠେଇଦେବେ। କେତେ ବଢ଼ିଆଟା ହେଇଛି ବା, ଦେଖନ୍ତୁ ସେପଟ ଦେଖ, ନା ନା ଏପଟ ବା, ହଁ ଏଇଭଳିଆ। ଆପଣ ଯଦି ପତଳା କରିବାକୁ ଚାହିଁବେ ପତଳା ବି ହବ, ଯଦି ମୋଟା କରିବାକୁ ଚାହିଁବେ ମୋଟା ବି କରିପାରିବେ, କିନ୍ତୁ ପତଳା ହେଲେ ହିଁ ଭଲ। ଗୋଟେ ଚାମଚରୁ 1.5 ଚାମଚ ହିଁ ଦେବେ ବଡ଼ ପାମ୍ପଡ଼ କରିବା ପାଇଁ, ଆଉ ଯଦି ମାନେ ଛୋଟ ଠିପିରେ କରୁଛନ୍ତି ତାହେଲେ ଗୋଟିଏ ହିଁ ଚାମଚ ଦେବେ। ଏବେ ଚାଲନ୍ତୁ ତାକୁ ଜରିରେ ଶୁଖେଇ ଦେବା, ଏମିତି ଗୋଟେ ଗୋଟେ ଆମେ ପ୍ରତି 2 ମିନିଟ୍ରେ ବାହାରିବ, ତାକୁ ଫ୍ୟାନ୍ ତଳେ ହିଁ ଶୁଖେଇବା। ଦେଖନ୍ତୁ, ଯେଉଁ ପଟଟା ତଳଟା ତଳପଟ ଥିବ ସେଇ ପଟଟାକୁ ହିଁ ପାମ୍ପଡ଼ ଆମେ ଜରି ଉପରେ ରଖିବା, ସେମିତି କରିକି ଆମେ ଚାଲନ୍ତୁ ସବୁଗୁଡ଼ା ପାମ୍ପଡ଼ ବନେଇଦେବା। ଦେଖନ୍ତୁ, ଯେଉଁ ପାମ୍ପଡ଼ଟା ଆମେ କାଢ଼ିଲେ ତାକୁ ସେଇଟାକୁ ଟିକେ ଏମିତି ପୋଛି ଦେବା ଓଦା କପଡ଼ାରେ, ଆଉ ତେଲ ନୁହେଁ। ତେଲ ଦେଲେ ଆପଣ ମାନେ ସେ ପାମ୍ପଡ଼ ପୁରା ସେପ୍ ନେବନି, ଖାଲି ଫିଟିଫିଟି ଗଲା ଭଳିଆ ହେଉଥିବ, ତେଲ ଆଉ ଦେବେନି। ସେଥିରେ 1.5 ଚାମଚ ହିଁ ଦେବେ, ଆଉ ଏମିତିକିନା ତାକୁ ବୁଲେଇଦେବେ। ବୁଲେଇ ଦେଇକି ସେପଟେ ତ ପାଣି ଫୁଟୁଛି, ତାକୁ ନେଇକି ଥୋଇଦେବେ। ଆଉ ଯେତେବେଳେ ବି ଆପଣ ପାମ୍ପଡ଼ ବନେଇବାକୁ ଆରମ୍ଭ କରିବେ, ସେ ସମୟରେ ତାକୁ ଗୋଳେଇ ଗୋଳେଇକି କରିବେ, ନହେଲେ ଅରୁଆ ଚାଉଳ ତ ସେ ତଳେ ବସିଯିବ। ଆଉ ଯଦି ଏମିତିରେ ଆପଣଙ୍କୁ ଖୋଲିବା ଲାଗି ଅସୁବିଧା ହେଉଛି କି କ'ଣ ହେଉଛି, ତାହେଲେ ଆପଣ ତାକୁ ଥଣ୍ଡା ପାଣିରେ ବି ପକେଇ ଦେଇପାରିବେ। ସେ ପ୍ଲେଟ୍କୁ ଟିକେ ଥଣ୍ଡା ପାଣିରେ ପକେଇଦେବେ, ସାଙ୍ଗେ ସାଙ୍ଗେ ଉଠେଇଦେବେ, ହେଇଯିବ। ଦେଖନ୍ତୁ, ଏବେ ମାଆ ଛୋଟିଆ ଛୋଟିଆ ଠିପିରେ ବନେଇଦେବେ, ଠିପିରେ ଏବେ ଆମେ ବନେଇଦେବା। ତାକୁ ତେଲ ଲଗେଇକି ଆମେ ପୋଛି ଦେଇଛୁ, ଏବେ ବନେଇବା ସାଧାଟା। ସବୁଗୁଡ଼ାକ ଏମିତି କରି କରିକି ନା ତା ଉପରେ ଏମିତି ଥୋଇଦେବା। ଠିପିରେ ବି ବହୁତ ସୁନ୍ଦର ହବ, ଏମିତି କରିକି ନା ଆମେ ଗୋଟେ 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 ସବୁକୁ କାଢ଼ିଦେବା, କାଢ଼ିଦେବା। ତାକୁ ଥଣ୍ଡା କରିବା ଲାଗି ଟିକେ ସମୟ ଛାଡ଼ି ଦେଇକି ଆମେ ଶୁଖେଇଦେବା। ଦେଖନ୍ତୁ, ଟିକେ ସମୟ ବେଶୀ ବି ଦରକାର ନାହିଁ, ଖାଲି କାଢ଼ିବେ, ଆଉ ଟିକେ ସମୟ ଥଣ୍ଡା ହେଇଗଲା ପରେ ତାକୁ ଏମିତି ଧରିକି ଏମିତି କରିକି କାଢ଼ିବେ। ନେଇକି ଶୁଖେଇଦେବା।
ଗୁଡ଼େ ପକାଇ ଦେଇ ସାରିଲିଣି, ସେତିକି ବେଳକୁ କ'ଣ ହେଉଛି କି ସେ ଅଧା ଶୁଖିଗଲାଣି, ତ ମୋତେ ତାକୁ ଓଲଟେଇ ଦେବାକୁ ପଡ଼ିବ। ତାପରେ ତାକୁ ମୁଁ କ'ଣ କରିବି, ଏମିତି କରିକିନା ଧୀରେ ଧୀରେ, ପଲିଥିନ ଉପରେ ତ ଥିବ, ତାକୁ ଏମିତି ଧୀରେ ଧୀରେ କରିକି ଦୁଇ ହାତ କାଢ଼ିଲା ବେଳକୁ ବି ଦୁଇ ହାତରେ କାଢ଼ିବେ, ଆଉ ଓଲଟେଇଲା ବେଳକୁ ବି ଦୁଇ ହାତରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ କେମିତି ହେଇଛି କ'ଣ କର, କିଛି ନାହିଁ, ଆପଣ ଗୋଟେ ଗୋଟେ ଦେଢ଼ ଚାମଚ ଲେଖାଏଁ ଦେଲେ ଏତିକି ବଡ଼ ବଡ଼ ପାମ୍ପଡ଼ ଆପଣଙ୍କର ବାହାରିବ ପ୍ଲେଟ୍ରେ। ଆଉ ଯେଉଁ ହିସାବରେ ଯେଉଁ ଛାଞ୍ଚ ନେଉଥିବେ, ଫିପି ଯଦି ନେଲେ କି ପ୍ଲେଟ୍ରେ କରୁଛନ୍ତି, ତ ଆପଣ ଯେତେ ବଡ଼ କରିବେ କି ଯେତେ ଛୋଟ କରିବେ ସେଇ ହିସାବରେ ବେଟର୍ଟାକୁ ହିଁ ଦେବେ। ଆଉ ଅଧିକା ଯଦି ଦେଇଦେବେ, ଛୋଟ ଜାଗା ହେଇଥିବ, ତାହେଲେ ତ ସେ ମୋଟା ହେଇଯିବ ନା। ଦେଖନ୍ତୁ ଏମିତି କରିକି ନା ମୁଁ ଏବେ ସବୁ ପାମ୍ପଡ଼ ଓଲଟେଇ ଦେବି। ଦେଖନ୍ତୁ ପାମ୍ପଡ଼ କେମିତି ପୁରା ଶୁଖିଗଲାଣି, ଆଉ ଟିକେ ରାତି ସାରା ଶୁଖିଗଲେ କାଲି ସକାଳକୁ ରେଡ଼ି ହେଇଯିବ। କେତେ ଗୁଡ଼େ ଛୋଟ ଛୋଟ ଜିନିଷକୁ ଯଦି ଆପଣ କରିବେ, ତାହେଲେ ପାମ୍ପଡ଼ ଜମା ଫାଟିବନି। ମା, ହଁ ବାବା, ଏତେ ଗୁଡ଼ା ତ ତମେ ବନେଇ ସାରିଲଣି, ଟିକେ ଛାଣ। ହଁ ଛାଣି ଦଉଛି, ପୁରା ଗରମ ହେଇଗଲାଣି, ହିଟ୍ ହେଇଗଲାଣି ତେଲଟା ଆମର, ତେଲ ପୁରା ହିଟ୍ ହେଇଗଲାଣି। ଏବେ ଆମେ ଆଗ କ'ଣ କରିବା, ଯୋଉ ମସଲା ପାମ୍ପଡ଼ଟାକୁ ଛାଣିବା। ବାପରେ ମା, କେତେ ବଡ଼ ରୁଟିର ପୁରା ସେତିକି ବଡ଼ ହେଇଯାଉଛି, ରୁଟି ଯେତିକି ବଡ଼ ହୁଏ ସେତିକି ଏଟା ବି ହେଇଯାଉଛି ପୁରା। ମାନେ ଛୋଟ ଛୋଟ ଟ୍ରିପ୍ ମାନେ ଟ୍ରିକ୍ ଆଉ ଟ୍ରିକ୍ ସବୁ ମାନେ ମନେ ରଖିକି କଲେ ବଢ଼ିଆ ପାମ୍ପଡ଼ ହବ। ଦେଖନ୍ତୁ କେମିତି ପୁରା, ଆଉ ଟିକେ ସାଧା ଛାଣ ମା। ହଁ ସାଧା ବି ଛାଣିଦେବି, ଆଗ ଏଇଥିରୁ ଟିକେ ଛାଣିଦିଏ। ଛୋଟ ଛୋଟ ଗୁଡ଼ାକ ବି ଟିକେ ଛାଣିକି ଦେଖେଇବା। ହଁ ଯୋଉ ସାଇଜର ଚାହିଁବେ ସେଇ ସାଇଜର ବନେଇବେ, କିଛି ଯେମିତି ପ୍ଲେଟ୍ ଥିବ ଆଉ ଯେମିତି ଟିଣାର ଯୋଉ ଠିପି ଥିବ ସେତିକି ସାଇଜର, ସେଇ ସାଇଜର ହିଁ ବନେଇବେ। ଦେଖେ ବାବା କେମିତି ହେଇଛି, ଟିକେ ଦେଖେ କେମିତି ହେଇଛି, ପୁରା ବଡ ବଡ଼ ବି ହଉଛି। ଆଉ ଟିକେ ଦେଖିଲୁ କେମିତି ହେଇଛି, କ୍ରିସ୍ପି କେମିତି ହେଇଛି ଦେଖେଇଲୁ ଟିକେ, ଖାଇବି ଦେଖେ। ଆଉ ଏତେ ସଫ୍ଟ ହେଇଛି ନା, ଟିକେ ଛୁଇଁ ଦେଲେ ସେ ଭାଙ୍ଗି ଯାଉଛି ଏକଦମ। ଦେଖନ୍ତୁ କେତେ ସିମ୍ପଲରେ ବି ପୁରା ମିଳେଇ ଯିବ ସେ, ଦେଖେ ମୁଁ ଖାଇକି ଟିକେ ଟେଷ୍ଟ କରିଦିଏ। ପୁରା ମେଲ୍ଟ ହେଇଯାଉଛି, ଏତେ ଟେଷ୍ଟି ବି ଲାଗୁଛି ନା ପାଟି ଭିତରେ ନା।
ଭାରି ଟେଷ୍ଟି ଲାଗୁଛି। ଦେଖ କେତେ କ୍ରଞ୍ଚି ବି ହେଇଛି, ପୁରା ମାନେ ଶାଗ ପାମ୍ପଡ଼ ଠାରୁ ଏ ଚାଉଳ ପାମ୍ପଡ଼ ବହୁତ କ୍ରଞ୍ଚି ଆଉ କ୍ରଞ୍ଚି ନା, ପୁରା ଭାରି କ୍ରଞ୍ଚି। ଗୋଟେ ଏତେ ଟେଷ୍ଟି ବି ଲାଗେ ନା ମୋତେ, ଏଗୁଡ଼ା ଏତେ ବଡ଼ ଏକଦମ କ୍ରଞ୍ଚି। ହଉ ମୋର ଶୁଭକୁ ତ ବହୁତ ଭଲ ଲାଗିଲା ଯୋଉ ଚାଉଳ ପାମ୍ପଡ଼, ଆଉ ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖନ୍ତୁ କେମିତି ବନୁଛି, ଆଉ ମୋତେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।